ଆଜି ଆମେ ଜାଣିବା ରାମାୟଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ରାମାୟଣର ରଚୟିତା କିଏ ଥିଲେ? ରାମାୟଣର ରଚୟିତା କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକିଙ୍କୁ ଆଦିକବି କୁହାଯାଏ କାରଣ ସେ ପ୍ରଥମେ ସଂସ୍କୃତରେ ରାମାୟଣ ଲେଖିଥିଲେ। ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଦଶରଥ। ଦଶରଥ ଅଯୋଧ୍ୟାର ରାଜା ଥିଲେ ଏବଂ ଶ୍ରୀରାମଙ୍କୁ ସବୁଠାରୁ ଅଧିକ ସ୍ନେହ କରୁଥିଲେ। ସୀତାମାତା କେଉଁଠାରୁ ପ୍ରକଟ ହୋଇଥିଲେ? ସୀତାମାତା କେଉଁଠାରୁ ପ୍ରକଟ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଭୂମିଠାରୁ। ରାଜା ଜନକ ହଳ ଚଲାଉଥିବା ସମୟରେ ସୀତାମାତା ଭୂମିରୁ ପ୍ରକଟ ହୋଇଥିଲେ। ଶ୍ରୀରାମ କେତେ ବର୍ଷ ବନବାସ କରିଥିଲେ? ଶ୍ରୀରାମ କେତେ ବର୍ଷ ବନବାସ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 14 ବର୍ଷ। ପିତାଙ୍କ ଆଜ୍ଞା ପାଳନ କରିବା ପାଇଁ ହସି ହସି ବନବାସ 14 ବର୍ଷ ଗ୍ରହଣ କରିଥିଲେ। ରାମ ଭଗବାନ ହୋଇଥିବା ସତ୍ତ୍ୱେ କାହିଁକି ମନୁଷ୍ୟ ପରି ଦୁଃଖ ଭୋଗିଥିଲେ? ରାମ ଭଗବାନ ହୋଇଥିବା ସତ୍ତ୍ୱେ କାହିଁକି ମନୁଷ୍ୟ ପରି ଦୁଃଖ ଭୋଗିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ହେବା ପାଇଁ। ରାମ ମନୁଷ୍ୟଙ୍କୁ ଦେଖାଇଲେ ଯେ କଷ୍ଟରେ ମଧ୍ୟ ଧର୍ମ ଛାଡ଼ିବା ଉଚିତ ନୁହେଁ। ଲକ୍ଷ୍ମଣ କାହିଁକି 14 ବର୍ଷ ଶୋଇନଥିଲେ? ଲକ୍ଷ୍ମଣ କାହିଁକି 14 ବର୍ଷ ଶୋଇନଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରାମ ସୀତାଙ୍କ ସୁରକ୍ଷା ପାଇଁ। ଲକ୍ଷ୍ମଣ ରାମ ସୀତାଙ୍କ ସୁରକ୍ଷା ପାଇଁ ତାଙ୍କ ନିଦ ସେ ନିଦ୍ରା ଦେବୀଙ୍କୁ ଦାନ କରିଥିଲେ। ସୀତା ଅଗ୍ନି ପରୀକ୍ଷା କାହିଁକି ଦେଲେ? ସୀତା ଅଗ୍ନି ପରୀକ୍ଷା କାହିଁକି ଦେଲେ? ଏହାର ସଠିକ୍ ଉତ୍ତର ହେଉଛି ଲୋକଧର୍ମ ପାଇଁ। ସେ ନିଜେ ପବିତ୍ରତା ଠାରୁ ଅଧିକ ରାମଙ୍କ ମର୍ଯ୍ୟାଦାକୁ ମୂଲ୍ୟ ଦେଲେ। ରାମାୟଣ ଲେଖିବା ପୂର୍ବରୁ ବାଲ୍ମୀକି କିଏ ଥିଲେ? ରାମାୟଣ ଲେଖିବା ପୂର୍ବରୁ ବାଲ୍ମୀକି କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରତ୍ନାକର। ନାରଦଙ୍କ ଉପଦେଶ ପରେ ସେ ତପସ୍ୟା କରି ବାଲ୍ମୀକି ହେଲେ। ଏହା ପରିବର୍ତ୍ତନର ଶ୍ରେଷ୍ଠ ଉଦାହରଣ। ରାମାୟଣର ପ୍ରଥମ ଶ୍ଲୋକ କିପରି ଉତ୍ପନ୍ନ ହେଲା? ରାମାୟଣର ପ୍ରଥମ ଶ୍ଲୋକ କିପରି ଉତ୍ପନ୍ନ ହେଲା? ଏହାର ସଠିକ୍ ଉତ୍ତର ହେଉଛି କ୍ରୋଞ୍ଚ ପକ୍ଷୀର ଶୋକରୁ। ଗୋଟେ ପକ୍ଷୀ ମରିଯିବାର ଦୁଃଖରେ ବାଲ୍ମୀକିଙ୍କ ମୁଖରୁ ପ୍ରଥମେ ଶ୍ଲୋକ ବାହାରିଲା। ରାବଣଙ୍କ ନାଭିରେ କ'ଣ ଥିଲା? ରାବଣଙ୍କ ନାଭିରେ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅମୃତକୁଣ୍ଡ। ରାବଣଙ୍କ ନାଭିରେ ଅମୃତକୁଣ୍ଡ ଥିଲା। ଏହି ଅମୃତ କାରଣରୁ ରାବଣ ସହଜରେ ମରୁନଥିଲା। ହନୁମାନ କାହିଁକି ସୂର୍ଯ୍ୟକୁ ଫଳ ଭାବିଥିଲେ? ହନୁମାନ କାହିଁକି ସୂର୍ଯ୍ୟକୁ ଫଳ ଭାବିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶିଶୁ ଅବସ୍ଥାରେ ଥିବାରୁ। ହନୁମାନ ଶିଶୁ ଅବସ୍ଥାରେ ଭୋକରେ ସେ ସୂର୍ଯ୍ୟକୁ ପକ୍ୱ ଫଳ ଭାବି ଖାଇବାକୁ ଯାଉଥିଲେ। ସମୁଦ୍ର ରାମଙ୍କୁ କେତେ ଦିନ ପରେ ପଥ ଦେଲେ? ସମୁଦ୍ର ରାମଙ୍କୁ କେତେ ଦିନ ପରେ ପଥ ଦେଲେ? ଏହାର ସଠିକ୍ ଉତ୍ତର ହେଉଛି 3 ଦିନ ପରେ। 3 ଦିନ ପରେ ରାମଙ୍କ ଧୈର୍ଯ୍ୟ ପରୀକ୍ଷା ହେଲା। ରାମ କାହିଁକି ଶବରୀଙ୍କ ଅଇଁଠା ଫଳ ଖାଉଥିଲେ? ରାମ କାହିଁକି ଶବରୀଙ୍କ ଅଇଁଠା ଫଳ ଖାଉଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଭକ୍ତି ଦେଖି। ଭଗବାନ ଭକ୍ତିକୁ ଆହାର ଠାରୁ ଅଧିକ ମୂଲ୍ୟ ଦିଅନ୍ତି। ସେଥିପାଇଁ ସେ ଶବରୀ ଅଇଁଠା ଖାଉଥିଲେ। ବିଭୀଷଣଙ୍କୁ କେବେ ରାଜା କରାଯାଇଥିଲା? ବିଭୀଷଣଙ୍କୁ
କେବେ ରାଜା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଯୁଦ୍ଧ ପୂର୍ବରୁ। ବିଭୀଷଣଙ୍କୁ ଯୁଦ୍ଧ ପୂର୍ବରୁ ରାମ ବିଭୀଷଣଙ୍କୁ ସମ୍ମାନ ଦେଇ ରାଜା କରିଥିଲେ। ହନୁମାନ କେଉଁ ବିଦ୍ୟା ଭୁଲି ଯାଇଥିଲେ? ହନୁମାନ କେଉଁ ବିଦ୍ୟା ଭୁଲି ଯାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ନିଜ ଶକ୍ତିର ଜ୍ଞାନ। ଜାମ୍ବବାନ ତାଙ୍କୁ ସ୍ମରଣ କରାଇଲେ ପରେ ସେ ଶକ୍ତିଶାଳୀ ହେଲେ। ରାମରାଜ୍ୟ କାହିଁକି ଆଦର୍ଶ? ରାମରାଜ୍ୟ କାହିଁକି ଆଦର୍ଶ? ଏହାର ସଠିକ୍ ଉତ୍ତର ହେଉଛି ନ୍ୟାୟ ଓ ଦୟା ଥିବାରୁ। ରାମ ରାଜା ହୋଇ ମଧ୍ୟ ନିଜକୁ ସେବକ ଭାବୁଥିଲେ, ସେଥିପାଇଁ ପ୍ରଜା ସୁଖୀ ଥିଲେ। ଏହା ଆମକୁ ଶିଖାଏ ଭଲ ନେତା ସେବକ ହୁଏ। ହନୁମାନ କାହିଁକି ସବୁଠାରୁ ଶ୍ରେଷ୍ଠ ଭକ୍ତ? ହନୁମାନ କାହିଁକି ସବୁଠାରୁ ଶ୍ରେଷ୍ଠ ଭକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅହଙ୍କାର ଶୂନ୍ୟ ଥିବାରୁ। ହନୁମାନ କେବେ କହିଲେ ନାହିଁ ମୁଁ କଲି, ସେ କହିଲେ ରାମ କରାଇଲେ। ଏହା ଆମକୁ ଶିଖାଏ ନମ୍ରତା ହେଉଛି ଶକ୍ତିର ଚିହ୍ନ। ଆଜି ଆମେ ଜାଣିଲେ ରାମାୟଣ କୁଇଜ୍ର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ଏ ଭିଡ଼ିଓକୁ ସେୟାର ଲାଇକ୍ କରିବ। ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।